ନିଆରା ପରମ୍ପରା। ବିବାହ ପରେ ପୁଅମାନେ ବିଦା ହୁଅନ୍ତି ଝିଅ ଘରକୁ। ପୁଅମାନଙ୍କ ଠାରୁ ଝିଅମାନଙ୍କୁ ଦିଆଯାଏ ଅଧିକ ଗୁରୁତ୍ୱ। ବାହାଘର ପରେ ସାଧାରଣତଃ ରୀତିନୀତି ଅନୁଯାୟୀ ଝିଅମାନଙ୍କୁ ପୁଅ ଘରକୁ ପଠାଯାଇଥାଏ। ଝିଅମାନେ ନିଜ ବାପ ଘରୁ ବିଦାୟ ନେଇଥାନ୍ତି, କିନ୍ତୁ ଏମିତି କିଛି ସ୍ଥାନ ଅଛି ଯେଉଁଠି ପୁଅମାନେ ବିବାହ ପରେ ଝିଅମାନଙ୍କ ଘରକୁ ଆସିଥାନ୍ତି। ମେଘାଳୟ, ଆସାମ ସମେତ କିଛି ଅଞ୍ଚଳରେ ଏପରି ପ୍ରଥା ଦେଖିବାକୁ ମିଳିଥାଏ। ଏହି ଅଞ୍ଚଳରେ ଖାସି ନାମକ ଏକ ଜନଜାତି ଅଛନ୍ତି, ଯେଉଁଠି ପୁଅମାନେ ବାହାଘର ପରେ ଝିଅମାନଙ୍କ ଘରକୁ ଯାଇଥାନ୍ତି। ଝିଅମାନେ ସେଠାରେ ବାପ ଘରେ ସାରା ଜୀବନ ରହିଥାନ୍ତି। ଏଠାରେ ପୁଅଙ୍କ ଅପେକ୍ଷା ଝିଅଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସେଠାକାର ଲୋକମାନେ ଝିଅଙ୍କୁ ଈଶ୍ୱରଙ୍କ ସହ ତୁଳନା କରି ସମର୍ପଣ ଭାବ ଦେଖାଇଥାନ୍ତି। ସେଠାର ସମସ୍ତ ଲୋକ ଚାହିଁଥାନ୍ତି କି ତାଙ୍କର ଝିଅ ଜନ୍ମ ହେଉ, ଯାହା ଆମ ଭାରତୀୟ ସମାଜରେ ସମ୍ପୂର୍ଣ୍ଣ ଭାବେ ଓଲଟା। ଏହି ଖାସି ସମ୍ପ୍ରଦାୟର ଲୋକେ ଝିଅ ହେଲେ ସବୁଠୁ ଅଧିକ ଖୁସି ହୋଇଥାନ୍ତି। ତାଙ୍କ ସମ୍ପ୍ରଦାୟରେ ଝିଅ ତାଙ୍କ ବାପା ଜେଜେଙ୍କ ସମ୍ପତ୍ତିର ଭାଗିଦାର ହୁଏ, ଏବଂ ଘରର ସବୁଠାରୁ ସାନ ଝିଅ ହିଁ ଘରର ସବୁଠାରୁ ଅଧିକ ସମ୍ପତ୍ତି ପାଇଥାଏ। ଏଠାକାର ମହିଳାମାନେ ଘରର ଛୋଟ ବଡ଼ ନିଷ୍ପତ୍ତି ନେଇଥାନ୍ତି। ଦୋକାନ ବଜାର ମହିଳାମାନେ ହିଁ ଚଳାଇଥାନ୍ତି। ତେବେ ଏଠାକାର ପୁରୁଷମାନେ ଏହି ବିବାହ ପ୍ରଥା ଉଠାଇବାକୁ ଦାବି କରି ଆସୁଛନ୍ତି। ସେମାନେ କହିଛନ୍ତି କି ଉଭୟଙ୍କୁ ସମାନ ଅଧିକାର ଦିଆଯାଉ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ।